ମୁଖ୍ୟମନ୍ତ୍ରୀ ଯୁଆଡ଼େ ଭୋଟ ସିଆଡ଼େ ଆମର ଏପଟେ। ବିଜେପି ଆଉ ବିଜେଡି ୟାରି ଭିତରେ କଣ୍ଟେଷ୍ଟ ହବ ଆଉ। ଆମର ବର୍ତ୍ତମାନ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି, ଆମେ ସେ ପର୍ଯ୍ୟନ୍ତ ଭୋଟ ଦେବୁ। ପଞ୍ଚାୟତରେ ଏଥର ବିଜେଡି ବି ହାରିବାଟା ସୁନିଶ୍ଚିତ। ଏଇ ନବୀନ ବାବୁଙ୍କୁ ତ ଆମେ ଦେବୁ। ସେ ତ ଓଡ଼ିଶାର ବର୍ତ୍ତମାନ ଏକ ନମ୍ବର, ସାରା ଭାରତର ଏକ ନମ୍ବର ଚିଫ୍ ମିନିଷ୍ଟର। ଆଉ କ'ଣ? ବନ୍ଦେ ଉତ୍କଳ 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 ଜନନୀ, ବନ୍ଦେ ଉତ୍କଳ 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 ଜନନୀ। ପିପିଲିରେ ଉପନିର୍ବାଚନ ସରିଯାଇଛି ପ୍ରାୟ। ବର୍ତ୍ତମାନ ଫେବୃଆରୀରେ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି। ତ ଆମେ ଆସି ପହଞ୍ଚିଛୁ ପିପିଲିରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭାରତୀପୁର ପଞ୍ଚାୟତରେ, ପିପିଲି ନିର୍ବାଚନ ମଣ୍ଡଳୀ। ଭାଇ ଆମ ସହିତ ଅଛନ୍ତି। ଭାଇ, ଆପଣ ନାଁଟା ଟିକେ କହିବେ? ପ୍ରତାପ କୁମାର ନନ୍ଦ। ଦୀର୍ଘ 22 ବର୍ଷ ହେଲା ରାଜ୍ୟରେ ନବୀନ ସରକାରଙ୍କ ଶାସନ ଚାଲିଛି। ଆପଣ ଏ ଶାସନକୁ ନେଇକି କେତେ ଦୂର ସନ୍ତୁଷ୍ଟ ଆଉ କ'ଣ କହିବେ? ହଁ, ଆମେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ। ଲୋକ ବି ଖୁସିରେ ଅଛନ୍ତି। ଜିନିଷ ବି ଠିକ୍ ଟାଇମ୍ରେ ପାଉଛନ୍ତି। ଦିନେ 7 ଦିନ ଦେବା କଥା ମାସ ମାସ କାଳ ଦିଆଯାଉଛି। ଯିଏ ଯେତେବେଳେ ଆଇଲା, ସେତେବେଳେ ବି ଜିନିଷ ନେଲା। ଆଚ୍ଛା, ତ ଆମର ପ୍ରଶ୍ନ ରହିବ, ଆଗାମୀ ଫେବୃଆରୀରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, କେମିତିଆ କ୍ୟାଣ୍ଡିଡେଟ୍ ହେଲେ ଆପଣ ଭୋଟ ଦେବେ? ଆମର ପୂର୍ବତନ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ଭଲ ଲୋକ, ଭଲ ଗାଇଡ଼ କରୁଛନ୍ତି, ପଞ୍ଚାୟତର ନେତୃତ୍ୱ ନେଉଛନ୍ତି, ସେମାନେ ଟିକେଟ୍ ପାଇଲେ ଆମେ ଖୁସି। ଆଚ୍ଛା, ତ ଆପଣ ଏତିକି ଖାଲି ଆମକୁ କହିବେ, ଡାଇରେକ୍ଟ ଯଦି ଆମେ ପ୍ରଶ୍ନ ପଚରାଯାଏ, ଆପଣ କେଉଁ ଦଳକୁ ସମର୍ଥନ କରନ୍ତି? ବିଜେଡି ଦଳକୁ ସମର୍ଥନ କରୁଛୁ। ରାଜ୍ୟରେ ଯେଉଁ ଶାସନ ଚାଲିଛି ବିଜେଡି ସରକାରଙ୍କ, ଆପଣ କେତେ ସନ୍ତୁଷ୍ଟ ଯେଉଁ? ସନ୍ତୁଷ୍ଟ ନୁହଁ, କାରଣ ବିଜେଡ଼ି ସରକାର ଯେଉଁ ଶାସନ ଚାଲିଛି, ବର୍ତ୍ତମାନ ନାରୀ ନିର୍ଯାତନା ବଢ଼ି ଚାଲିଛି। ଗୋଟେ ମମିତା ମେହେର ହତ୍ୟାକାଣ୍ଡରେ ମୁଖ୍ୟମନ୍ତ୍ରୀ ପୁରା ସମ୍ପୃକ୍ତ। କାହିଁକି ନା ଏଇଥିରୁ ଜଣାଗଲା ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ଯେ ସିଏ ନିଜେ ଜଣେଇ ଦେଲେ। କାହିଁକି ନା ସିଏ ଯେତେବେଳେ ହାଇକୋର୍ଟ ଗଲେ ଗୋଟେ ଆନ୍ଦୋଳନ ପୂର୍ବରୁ, ସେ ନିଜେ ଭୟଭୀତ ହେଇଗଲେ। ତେଣୁକରି ଆଗାମୀ ଦିନରେ ବିଜେଡ଼ି ସରକାର ଭୁଷୁଡ଼ି ପଡ଼ିବ। ଆପଣ ପଞ୍ଚାୟତରେ? ପଞ୍ଚାୟତରେ ଏଥର ବିଜେଡ଼ି ବି ହାରିବାଟା ସୁନିଶ୍ଚିତ। ଆପଣ କେମିତିଆ, କେଉଁ ଭଳି, କେଉଁ ଯୋଗ୍ୟତା ଭିତ୍ତିରେ ଆପଣ ପ୍ରାର୍ଥୀ ଯଦି ଚୟନ କରାଯାଏ ଆପଣ? ଆମେ ତ ସବୁବେଳେ ଦେଇ ଆସୁଛୁ ନବୀନ ପଟ୍ଟନାୟକ। ଏ ନବୀନ ପଟ୍ଟନାୟକ ଯଦି ଯିଏ ଠିଆ ହେବେ, ଆମେ ତାଙ୍କୁ ହିଁ ଦେବୁ। 15 ବର୍ଷ ହେଲା ଯେତିକି ନ ହେଇଥିଲା, ଏଇ 5 ବର୍ଷରେ ତାର 3 ଡବଲ ହେଇଛି। ପଞ୍ଚାୟତର। ଆଚ୍ଛା, ତ ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ, ଆଗାମୀ ପଞ୍ଚାୟତ ନିର୍ବାଚନ ଯେଉଁ ଫେବୃଆରୀ ଆସୁଛି, ଆପଣ କେମିତି କ୍ୟାଣ୍ଡିଡେଟ୍ ହେଲେ ଆପଣ ଭୋଟ? ଯିଏ ଥିଲେ ସେଇ ରହିବେ। ଯିଏ ଥିଲେ ସିଏ ରହିବେ। ଆମେ ବର୍ତ୍ତମାନ ଭାଇନାଙ୍କ ସହିତ କଥା ହେଉଥିଲେ। ଭାଇନାଙ୍କ କହିବା କଥା, ଭାଇନାଙ୍କ ଭୋଟଟା ବି ବିଜେଡ଼ିକୁ ଯାଉଛି। ଦୀର୍ଘ 22 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ରାଜ୍ୟରେ ନବୀନ ସରକାରଙ୍କ ଶାସନ ଚାଲିଛି। ତ ଏ ଶାସନକୁ ନେଇ ଆପଣ କ'ଣ କହିବେ? ହଁ, ଚାଲିଛି ତ ସେମିତି ଆଉ। ଆଚ୍ଛା, ଚାଲିଛି ମାନେ ଆପଣ ସନ୍ତୁଷ୍ଟି? ଆପଣ ଯଦି ସିଧାସଳଖ ପଚରାଯାଏ, ଆପଣ କେଉଁ ଦଳକୁ ସମର୍ଥନ କରନ୍ତି କହିପାରିବେ? ନାଇଁ, ସେମିତି ଆମେ ସମର୍ଥନ କେଉଁ ଦଳକୁ ନାହିଁ। ସମର୍ଥନ ହେଲେ କଳି ପୂଜା ଭଲ ମନ୍ଦ ହେବ। ତ ପଞ୍ଚାୟତ ନିର୍ବାଚନକୁ ନେଇ କ'ଣ କହିବେ? କ'ଣ ରହିଛି ଆପଣଙ୍କର ଯୋଜନା? କେମିତି ପ୍ରାର୍ଥୀ ହେଲେ ଆପଣ ଚଏସ୍ କରିବେ ବା ଦେଇପାରିବେ? ତ ଯିଏ ହେଇଥିଲେ ସିଏ ହେବେ ଆଉ। ଆଚ୍ଛା, ଯିଏ ହେଇଥିଲେ ସିଏ ହେବେ, ମତଲବ କହିବାର କାରଣ ହେଲା ଆପଣଙ୍କ କାମ? କାମ ହେଇଛି ବହୁତ, ରୋଡ଼ ଘାଟ ହେଇଛି, ମନ୍ଦିର କାମ ହେଇଛି, ଇନ୍ଦିରା ଆବାସ ହେଇଛି, କାର୍ଡ଼ ହେଇଛି, ସବୁ ପ୍ରକାର କାମ ହେଇଛି। ଆପଣ ସିଧାସଳଖ ଭୋଟ ଯଦି ଆମେ ପଚାର, ଭୋଟ ଦେବେ କାହାକୁ ଯଦି କହିବା, ଆପଣ କେଉଁ ଦଳକୁ ଭୋଟ ଦେବେ ବୋଲି ମନସ୍ଥ କରିବେ? ବିଜେଡ଼ିକୁ ହିଁ ଭୋଟ ଦେବେ। ଆମର ତ ଭଲ ପ୍ରାର୍ଥୀ ଦରକାର ଆଉ। ଏମିତି ଅଛନ୍ତି ଯେ ସେ ହେଲେ ବି ଭଲ ହୁଅନ୍ତା। ଏମିତି ଅଛନ୍ତି। କ'ଣ କ'ଣ କାମ ହେଇଛି ଆଉ କ'ଣ କ'ଣ? କାମ ହେଉଛି ଭଲ ଆମ ପଞ୍ଚାୟତରେ। କ'ଣ, କେଉଁ କାମ ସବୁ ହେଇଛି? ସ୍କୁଲ କାମ ହେଇଛି, ମନ୍ଦିର କାମ ହେଇଛି, ପଞ୍ଚାୟତ କାମ ହେଇଛି, ସବୁ କାମ ଦାମ ହେଉଛି। ଆପଣ ବ୍ୟକ୍ତିଗତ ଭାବେ କ'ଣ ଉପକୃତ ହେଇଛନ୍ତି? ହଁ, ହେଉଛି। ମୁଖ୍ୟମନ୍ତ୍ରୀ ଯୁଆଡ଼େ ଭୋଟ ସିଆଡ଼େ ଆମର ଏପଟେ। ଏ କହିଲେ ନାହିଁ, ବୋଇଲେ ନାହିଁ। ତ ଯଦି ଆମେ କହିବା, ତାହେଲେ ଭୋଟଟି ଆପଣ ଏଥର ବିଜେଡ଼ି ଦଳକୁ ହିଁ ଦେବେ? ବିଜେଡ଼ି ଦିଆ ହେଉଛି ଆଉ। ଇଏ ନବୀନ ବାବୁ ଥିଲା ତ ସେ ପାଉଥିବେ, ଆଉ କିଏ ଯାଉଛି ଯେ। ଆପଣଙ୍କୁ କେମିତିଆ ପ୍ରାର୍ଥୀ ଦରକାର, ଯିଏକି ଆପଣ ପଞ୍ଚାୟତ ପାଇଁ ଠିକ୍ ହେବ ଆଉ ଆପଣ ତାକୁ ଚଏସ୍ ପସନ୍ଦ କରିବେ? ସିଏ କାମ ଭଲ କରିବେ, ଆମେ ତାକୁ ହିଁ ଇଏ କରିବୁ। ଏବେ ବି କାମ ଯେଉଁଟା ହେଉଛି ଭଲ ହୋଇଛି। ଯେତେ ଆଗାମୀ ଯେଉଁ କାମ ହେବ ଭଲ ହେବ। ମନ୍ଦିର ହେଇଛି, ପଞ୍ଚାୟତ ଅଫିସ୍ ହେଇଛି, ସବୁ ଯେତେ ସବୁ ବାହାର କାମ ସବୁ ଭଲ ମନ୍ଦ ସବୁ ହେଇଛି। ଯଦି ସିଧାସଳଖ ଆମେ ପଚାରିବା, ତାହେଲେ ଆପଣ ଏଥର ଭୋଟଟି କେଉଁ ଦଳକୁ ଦେବେ, କାହାକୁ ଯେଉଁଟା ଦେବେ? ଆମର ବର୍ତ୍ତମାନ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି, ଆମେ ସେ ପର୍ଯ୍ୟନ୍ତ ଭୋଟ ଦେବୁ। ଆପଣ କେଉଁ ଦଳକୁ ସମର୍ଥନ କରନ୍ତି? ଆମେ ବିଜେଡ଼ି ଦଳକୁ ସମର୍ଥନ। ଆପଣ ବିଜେଡି ଦଳକୁ ସମର୍ଥନ କରନ୍ତି, ଭୋଟ ବି ବିଜେଡି ଦିଅନ୍ତି, ବିଜେଡି। କିନ୍ତୁ କିଛି ପାଉନି, ପାଇନାହାନ୍ତି। ନା। ଆଗାମୀ ଦିନରେ କାହାକୁ ଭୋଟ ଦେବେ? ସେ ବିଜେଡ଼ି କି। ଆଚ୍ଛା, କେମିତିଆ ସରପଞ୍ଚ କ୍ୟାଣ୍ଡିଡେଟ୍ ହେଲେ କେଉଁ ଭଳି ଇଏ ହେଲେ ଆପଣ ଏଥର ଖୁସି ହେବେ ଆଉ ଆପଣ ଯେଉଁଟା ପାଇନାହାନ୍ତି ପାଇବେ ବୋଲି ଭାବୁଛନ୍ତି? ସେ ସରପଞ୍ଚ ଆମର ଯିଏ ରହିଛନ୍ତି, ସେ ଯଦି ରହିବେ, ଆମେ ବି ପାଇବୁ ବୋଲି ବହୁ ଆଶା ରଖିଛୁ। ଆମର ଏମଏଲଏ ବି ରହିଲେ ବିଜୁ ଜନତା ଦଳ। ନେକ୍ସଟ ଯେଉଁ ଇଲେକ୍ସନ ପଞ୍ଚାୟତରେ ଆସିବ, ଆମର ଯେଉଁ ଲୋକପ୍ରିୟ ଆମର ଯେଉଁ ସରପଞ୍ଚ ଜଗତାନନ୍ଦ ଜଗନ୍ନନ୍ଦ, ସେଇମାନଙ୍କୁ ଆମର ସମର୍ଥନ ରହିବ, କାହିଁକିନା ସେ ବହୁତ ଆମମାନଙ୍କ ପାଇଁ ଉପକାର କରିଛି। ଆଚ୍ଛା, ଯଦି ସିଧାସଳଖ ଆମେ ପଚରାଯାଏ, ଏଥର ଭୋଟଟି କେଉଁ ଦଳକୁ ଦେବେ ବା କେଉଁ ଚିହ୍ନକୁ ଦେବେ, ଆପଣ କେଉଁ କାହାକୁ ଦେବେ ବୋଲି କହିବେ, କେଉଁ ଦଳକୁ? ଏଇ ନବୀନ ବାବୁଙ୍କୁ ତ ଆମେ ଦେବୁ। ସେ ତ ଓଡ଼ିଶାର ବର୍ତ୍ତମାନ ଏକ ନମ୍ବର, ସାରା ଭାରତର ଏକ ନମ୍ବର ଚିଫ୍ ମିନିଷ୍ଟର ଆଉ କ'ଣ। ଆପଣ ସିଧାସଳଖ କହିବେ, ଭୋଟଟି ଏଥର କାହାକୁ ଦେଉଛନ୍ତି? ବିଜେଡ଼ି। ଆପଣଙ୍କ ପଞ୍ଚାୟତରେ କ'ଣ ହେଇଛି ଆଉ ଆପଣ ଆଶା ରଖିଥିବା ସବୁ ଜିନିଷ ଆପଣ ପାଉଛନ୍ତି ଦଳ ଠାରୁ? ଆଜ୍ଞା। ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ପାଣିଦଳ ପଞ୍ଚାୟତରେ। ଦୀର୍ଘ 22 ବର୍ଷ ଧରି ନବୀନ ସରକାରଙ୍କ ଶାସନ ଚାଲିଛି। ଆପଣ ସେ ଶାସନ ଉପରେ ସନ୍ତୁଷ୍ଟ ଅଛନ୍ତି? ଆଉ ସନ୍ତୁଷ୍ଟ ଅଛନ୍ତି, ନହେଲେ ଆସନ୍ତି କେମିତି? ଆଚ୍ଛା, ଏଥର ଯେଉଁ ପଞ୍ଚାୟତ ନିର୍ବାଚନ ହବ, ଆପଣ କେମିତିଆ ପ୍ରାର୍ଥୀ ବା କେଉଁ ଭଳି ଯୋଗ୍ୟତା ସମ୍ପନ୍ନ ପ୍ରାର୍ଥୀ ଆପଣ ଚାହିଁବେ? ସେଇ ବିଜେପି ଆଉ ବିଜେଡ଼ି, ୟାରି ଭିତରେ କଣ୍ଟେଷ୍ଟ ହବ ଆଉ। ଆପଣ ସିଧାସଳଖ ଭାବେ କେଉଁ ଦଳକୁ ସମର୍ଥନ କରନ୍ତି? କେଉଁ ଦଳ? ସଳଖ ଆମେ ବିଜେଡ଼ିକି ସମର୍ଥନ କରୁ। ଆଚ୍ଛା, 5 ବର୍ଷ ଭିତରେ କ'ଣ କାମ ହେଇଛି ଆପଣଙ୍କ ପୂର୍ବ 5 ବର୍ଷ ଭିତରେ? ଆମର ଏପଟେ 5 ବର୍ଷ ଭିତରେ କିଛି କାମ ଆଗାମୀ ହେଇନି। ଦିନରେ କ'ଣ ଆଶା ରଖିବେ? ଆଶା ତ ରହିବ, ପ୍ରାର୍ଥୀକି ଦେଖିକି ଆଶା ରହିବ ଆଉ। ଆପଣଙ୍କୁ ଯଦି ପଚରାଯାଏ, ଏଥର ପଞ୍ଚାୟତ ନିର୍ବାଚନ ଭୋଟଟି କାହାକୁ ଦେବେ, ଆପଣ କେଉଁ ଦଳକୁ ଦେବେ? ଭୋଟ ଦେବେ ବୋଲିକା ମୁଁ ଏପର୍ଯ୍ୟନ୍ତ ମୁଁ ଲାଟ୍ରିନ୍ ପାଇନି କି ମୋ ଘର କି ମୋ ଇନ୍ଦିରାବାସ କି ମୋ କୁଡ଼ିଆ, କୌଣସି ଜିନିଷ ମୁଁ ପାଇନାହିଁ ଏପର୍ଯ୍ୟନ୍ତ, ଆଜିକି 30 ବର୍ଷ ହେଲା। ତେଣୁ ପ୍ରାର୍ଥୀ ଦେଖିକିରି ଯେତେବେଳେ ଭୋଟ ଦେଲା ଆସିବୁ, ଯାହା ବିଚାର କରି ଆମେ ଦେବା ଆପଣ କଥା କେଉଁ ଦେବୁ। ଦଳକୁ ଭଲ ପାଆନ୍ତି? କେଉଁ ଦଳ ବୋଲିକା ବିଜେଡ଼ି ଆମେ ଭଲ ପାଉ। ଯେ ତେଣୁ ସେତେବେଳକୁ ଭୋଟ ଦେଲା ସବୁ ଯାହା କରାଯିବ ଆଉ।